ଆଜି ଆସନ୍ତୁ ଜାଣିବା ପାନମଧୁରୀର ଉପକାରିତା ବିଷୟରେ। ଖାଦ୍ୟ ସେବନ ପରେ ପାନମଧୁରୀର ସେବନ କରିବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ, ଦାନ୍ତ ମଧ୍ୟ ସଫା ହୋଇଥାଏ। ପାନମଧୁରୀର ସେବନ କରିବା ଦ୍ୱାରା ହଜମ ଶକ୍ତି ବୃଦ୍ଧି କରିଥାଏ। ଖାଦ୍ୟ ସେବନ କରିବା ପରେ ପାନମଧୁରୀ ସେବନ କରିବା ଦ୍ୱାରା ଖାଦ୍ୟ ହଜମ ଶକ୍ତି ବୃଦ୍ଧି ପାଇଥାଏ। ପାନମଧୁରୀ ଆମ ପାକସ୍ଥଳୀରେ ହଜମ ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଏନଜାଇମର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ପେଟ ଏବଂ ଅନ୍ତନଳୀର ପୋଡ଼ାଜଳାକୁ ଦୂର କରିଥାଏ। ପାନମଧୁରୀର ପ୍ରତିଦିନ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର କରେ। ପାନମଧୁରୀରେ ଏସିଡିଟି ଦୂର କରିବାର ଗୁଣ ରହିଛି। ପାନମଧୁରୀରେ ଆସ୍ପେକ୍ଟିକ ଏସିଡ ନାମକ ତତ୍ତ୍ୱ ଯୋଗୁଁ ପେଟରେ ସୃଷ୍ଟି ହେଉଥିବା ଗ୍ୟାସକୁ ଦୂର କରିଥାଏ। ପାନମଧୁରୀରେ vitamin C, amino acid, cobalt, magnesium, mineral ରହିଛି, ଯାହା ଆଖିର ସ୍ୱାସ୍ଥ୍ୟକୁ ଉତ୍ତମ ରଖିଥାଏ। ପାନମଧୁରୀ ମାଉଥ ଫ୍ରେଶନର ପରି କାମ କରିଥାଏ, ପାଟିର ଦୁର୍ଗନ୍ଧ ଦୂର କରେ। ଏଥିରେ ଅନେକ ପ୍ରକାର ସୁଗନ୍ଧ ତେଲ ରହିଥାଏ, ଯାହା ସେବନ କରିବା ଦ୍ୱାରା ପାଟିକୁ ସୁଗନ୍ଧ କରିଥାଏ। ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ପାଟିରେ ଥିବା ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଫଳରେ ଦାନ୍ତ ମାଢ଼ି ସଂକ୍ରମଣର ଭୟ ରହିନଥାଏ। ଦାନ୍ତ ମାଢ଼ି ଫୁଲିବା ଏବଂ ବଥା ମଧ୍ୟ ଦୂର କରିଦେଇଥାଏ। ଆପଣଙ୍କର ପାଟିରେ ସଂକ୍ରମଣ ଥାଏ, ପାଟିରେ ଦୁର୍ଗନ୍ଧ ବାହାରୁଥାଏ, ତେବେ 1 ଗ୍ଲାସ ପାଣିରେ 2 ଚାମଚ ପାନମଧୁରୀ ପକାଇ ଫୁଟାନ୍ତୁ। ଏହି ପାଣି ଉଷୁମ ହେବା ପରେ ଏଥିରେ କୁଳି କରନ୍ତୁ। ଏହିଭଳି କରିବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯାଇଥାଏ। ପାନମଧୁରୀ ସେବନ କଲେ ଏହା ଗର୍ଭାଶୟ ଏବଂ ପେଲଭିକରେ ରକ୍ତକୁ ନିୟମିତ ଏବଂ ସନ୍ତୁଳିତ ଉପାୟରେ ପ୍ରବାହ କରାଇ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାକୁ ଦୂର କରିଦେଇଥାଏ। ଯେଉଁ ମହିଳାମାନେ ମାସିକ ଧର୍ମ ସମୟରେ ପାନମଧୁରୀର ସେବନ କରନ୍ତି, ତାଙ୍କୁ ମାସିକ ଧର୍ମ ଯୋଗୁଁ ହେଉଥିବା କଷ୍ଟ କମ୍ ସହିବାକୁ ପଡ଼ିଥାଏ। ପାନମଧୁରୀରେ ନାଇଟ୍ରେଟ ପ୍ରଚୁର ମାତ୍ରାରେ ଥାଏ। ଏହା ରକ୍ତ କୋଷିକାକୁ ତିଆରି କରିବା ଏବଂ ଏହାର ସଂଖ୍ୟା ବଢ଼ାଇବାରେ ସହଯୋଗ କରିଥାଏ। ପାନମଧୁରୀର ସେବନ କରିବା ଦ୍ୱାରା ଯେଉଁ ଲାଳ ବାହାରିଥାଏ, ତାହା ନାଇଟ୍ରେଟର ମାତ୍ରାକୁ ବଢ଼ାଇ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ପାନମଧୁରୀରେ ପୋଟାସିୟମ ପରିମାଣ ଅଧିକ ଥାଏ, ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାନମଧୁରୀର ପେଷ୍ଟ ତିଆରି କରି ଏହାକୁ ତ୍ୱଚାରେ ଲଗାଇଲେ ବ୍ରଣ ଦୂର ହୋଇଥାଏ। ଏହା ବ୍ୟତୀତ ଏହାର ପେଷ୍ଟ ପ୍ରତିଦିନ ଫେସରେ ଲଗାଇଲେ ବୟସଜନିତ ଝୁରି ପଡ଼ିନଥାଏ। ଯଦି ଆପଣଙ୍କ ମୁହଁରେ ଅଧିକ ବ୍ରଣ ଆସୁଥାଏ, 1 ଗ୍ଲାସ ପାଣିରେ 1 ଚାମଚ ପାନମଧୁରୀ ପକାଇ ଏହାକୁ ଫୁଟାଇ ଦିଅନ୍ତୁ। ତାପରେ ଏହି ପାଣିକୁ ଥଣ୍ଡା କରି ମୁହଁରେ ଲଗାଇ ଦିଅନ୍ତୁ। ଏହାକୁ 30 ମିନିଟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି 1 ସପ୍ତାହ କରିବା ଦ୍ୱାରା ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ରଣ ହେବା ପ୍ରକ୍ରିୟାକୁ କମ୍ କରିଦେଇଥାଏ ଏବଂ ଧୀରେ ଧୀରେ ବ୍ରଣ ହେବା ବନ୍ଦ ହୋଇଯାଇଥାଏ।